नमस्कार अपडेट थ्री न्यूज को स्वागत करुची मु बापी खबर आरंभ करिवा हेडलाइंस रु गुंचिला अयोध्या मामलार शुणाणी 10 रे गठन एवं नुआ बेंच जनवरी 10 रे एवं परवर्ती शुणाणी माड़िया सूची सामुद्रिक झड़ पाबुक छहरे छुई बांडामन द्वीपपुंज ओडिशा रे पड़बनी कोनोसी प्रभाव दिल्ली में भयंकर गैस विस्फोरण विस्फोरण में 7 जन मृत्यु फसी अन्य 8 जन को उद्धार कला दमकल बाहिनी साबरीमाला मंदिर में महिला प्रवेश को नहीं बढ़ुची हिंसा एने 266 जन को गिरफ्त कला पुलिस एपटे बीजेपी पाल दुईदिनिया बंद पालन ତନୁ ମିଳିଲା ସାମାନ୍ୟ ଆଶ୍ୱସ୍ତି ଧୀରେ ଧୀରେ ବଢ଼ୁଛି ତାପମାତ୍ରା ଏବେ ବି 11 ସହରର ତାପମାତ୍ରା 10 ଡିଗ୍ରୀ ତଳେ ଖବର ଆରମ୍ଭ କରିବା ବଡ଼ ଖବରରୁ ମହାନଦୀ ବ୍ରିଜ୍ ତଳୁ ଉଦ୍ଧାର ହୋଇଛି ସମ୍ବଲପୁର ଆଲବମ୍ ଅଭିନେତ୍ରୀଙ୍କ ମୃତଦେହ ବହୁ ସମ୍ବଲପୁରୀ ଆଲବମ୍ରେ ଅଭିନୟ କରିଥିବା ଏ ଅଭିନେତ୍ରୀ ଜଣକ ହେଉଛନ୍ତି ସିମରନ ମରିଆ ଘର ଝାରସୁଗୁଡ଼ା ଜିଲ୍ଲା ଭୁଲିଆଟିର ଅଞ୍ଚଳରେ ପୂର୍ବ ଝଗଡ଼ାକୁ କେନ୍ଦ୍ର କରି ସିମରନଙ୍କୁ ତାଙ୍କ ସ୍ୱାମୀ ହତ୍ୟା କରିଥିବା ବାପଘର ଲୋକେ ଅଭିଯୋଗ କରିଛନ୍ତି ତେବେ ଏହା ଏକ ହତ୍ୟାକାଣ୍ଡ ନା ଅପମୃତ୍ୟୁ ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ପୁଲିସ ଆଉ ପରଦାରେ ଚମକିବେ ନାହିଁ ସେଲ୍ଫି ୱେବ୍ ଆଲବମ୍ର ନାୟିକା ସିମରନ ମରିଆ ସମ୍ବଲପୁର ମହାନଦୀ ବ୍ରିଜ୍ ତଳୁ ଏପରି ସନ୍ଦେହଜନକ ଅବସ୍ଥାରେ ମିଳିଛି ସିମରନଙ୍କ ମୃତଦେହ ସିମରନଙ୍କ ମୃତ୍ୟୁକୁ ନେଇ ଏବେ ବଢ଼ୁଛି ରହସ୍ୟ ସିମରନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ଏହା ସୁନିଶ୍ଚିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି ତେବେ ମିଳିଥିବା ସୂଚନା ଅନୁସାରେ ଦୁଇ ଦିନ ତଳେ ସେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଭବାନୀପାଟଣା ଯାଇଥିଲେ ଗତକାଲି ଭବାନୀପାଟଣାରୁ ସେ ଫେରିଥିଲେ ଆଉ ଆଜି ତାଙ୍କର ମୃତଦେହ ସମ୍ବଲପୁର ବୁର୍ଲା ମହାନଦୀ ବ୍ରିଜ୍ ତଳୁ ଉଦ୍ଧାର ହୋଇଛି ତେବେ 20 ବର୍ଷୀୟ ସିମରନ ବଲାଙ୍ଗୀର ବେଲପଡ଼ାର ୟୋଗଙ୍କୁ କରିଥିଲେ ପ୍ରେମ ବିବାହ ତେବେ 2 ମାସ ହେବ ଉଭୟଙ୍କ ଭିତରେ ଝଗଡ଼ା ଲାଗି ରହିଥିଲା ଏନେଇ ସିମରନ ଝାରସୁଗୁଡ଼ା ଥାନାରେ ଅଭିଯୋଗ କରିଥିଲେ ତେବେ ସିମରନ ଶାଶୁଘରକୁ ଯିବା ପାଇଁ ଦାବି କରିବାରୁ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି ସେପଟେ ପୋଲିସ ସିମରନଙ୍କ ମୋବାଇଲ ମନିପର୍ସ 2000 ଟଙ୍କା ବିଭିନ୍ନ ସାମଗ୍ରୀ ଜବତ କରିଛି ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି କୌଣସି ସୁରାଗ ପାଇବା ଆଶାରେ ସିମରନଙ୍କ ମୋବାଇଲରୁ ତଦନ୍ତ ଆରମ୍ଭ କରିଛି ପୋଲିସ ସିମରନଙ୍କୁ ହତ୍ୟା କରାଯାଇଛି କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଆଉ ଏବେ ସମସ୍ତଙ୍କ ଅପେକ୍ଷା ରହିଛି ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସତ୍ୟାସତ୍ୟ କ'ଣ ଜଣାପଡ଼ିବ सोना लड़का इसको अपने प्यार का ये जाल में फंसा के इसको यूज किया गया है और शादी करके अपने घर पे रखा भी था 2 महीना फिर ये आई फिर इसको टॉर्चर करने लगे ये लग रहा है कि वही लोग मेंटली टॉर्चर करके ये सुसाइड करने ने मजबूर किया गया है अच्छा बर्तन सुधा जहाँ हम पखरे प्रिलिमिनरी इंक्वायरी अच्छी एटा गोटे जो ଆମର ମହାନଦୀ ବ୍ରିଜ୍ ଯାଇଛି ବ୍ରିଜ୍ ତଳୁ ଡେଇଁ ପଡ଼ିକିରି ହେବା ଦ୍ୱାରା ଆପିଅର୍ସ ଟୁ ବି କେସ୍ ଅଫ୍ ସୁଇସାଇଡ୍ କିନ୍ତୁ ଆମର ପିଏମ୍ ହେଲା ପରେ ତା ଡିଟେଲ୍ଟା ଆମେ ଜାଣିପାରିବୁ ତାପରେ ଯାହା ଷ୍ଟେପ୍ ନେବୁ ବହୁତ ଦୁଃଖର କଥା ହେ କାହିଁକି ନା ଆମର ସମ୍ବଲପୁର ଇଣ୍ଡଷ୍ଟ୍ରିରେ ବହୁତ ଦୁଃଖର କଥା ହେ ସେ ଗୋଟେ ଏନ୍ତା ଆକ୍ଟର ଥିଲେ କି ମାନେ ବହୁତ ପରିଚିତ ଆଉ ବହୁତ ବଢ଼ିଆ ଆକ୍ଟିଂ କରୁଥିଲେ ଡ୍ୟାନ୍ସିଂ ବହୁତ ବଢ଼ିଆ କରୁଥିଲେ ଆଉ ମୋର ବି ଗୋଟେ ଗୀତରେ ସେ ଆଲବମ୍ କରିଛନ୍ ମୋର ଗର୍ଲଫ୍ରେଣ୍ଡ ଗୀତରେ ସେ ଯେହେତୁ ତାଙ୍କର ଘର ଲୋକେ କହୁଛନ୍ ଏନ୍ତା ମାନେ ସୁଇସାଇଡ୍ କେସ୍ ବୋଲିକିରି ଯାହା ଜଣାପଡ଼ୁଛି କହିବାର ହିସାବରେ ଆସିବା ପରବର୍ତ୍ତୀ ବଡ଼ ଖବରକୁ ଅଯୋଧ୍ୟା ବାବ୍ରି ମସଜିଦ୍ ଭୂମି ବିବାଦ ମାମଲାରେ ଶୁଣାଣି ଟଳିଯାଇଛି ଆସନ୍ତା 10 ତାରିଖକୁ ଟଳିଛି ଶୁଣାଣି 10 ଜାନୁଆରୀରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ଏହି ଦିନ 3 ଜଣ ବିଚାରପତିଙ୍କୁ ନେଇ ଗଠିତ ହେବ ବେଞ୍ଚ ଆଉ ନୂଆ ବେଞ୍ଚର ବିସ୍ତୃତ ତଥ୍ୟ 10 ଜାନୁଆରୀରେ ହିଁ ଜଣାପଡ଼ିବ ଆସନ୍ତା ଗୁରୁବାର ଅର୍ଥାତ 10 ତାରିଖରେ ଜଣାପଡ଼ିବ ନୂଆ ବେଞ୍ଚର କେଉଁ କେଉଁ ବିଚାରପତି ରହିବେ ଆଉ ଏହି ନୂଆ ବେଞ୍ଚ 10 ତାରିଖରୁ ଏହାର ଶୁଣାଣି କରିବେ ତେବେ ମାମଲାର ନିୟମିତ ଶୁଣାଣି ହେବ କି ନାହିଁ ସେ ବିଷୟରେ ନୂଆ ବେଞ୍ଚ ସ୍ଥିର କରିବେ ନୂଆ ବେଞ୍ଚ ଶୁଣାଣିର ରୂପରେଖ ପ୍ରସ୍ତୁତ କରାଯିବ 2010 ମସିହାରେ ଆହ୍ଲାବାଦ ହାଇକୋର୍ଟ ଦେଇଥିବା ରାୟ ବିରୋଧରେ ଏହି ଅବଦାନ କରାଯାଇଛି ଆହ୍ଲାବାଦ ହାଇକୋର୍ଟ ବିବାଦୀୟ 2.77 ଏକର ଜମିକୁ ସୁନି ୱାକଫ ବୋର୍ଡ ନିର୍ମୋହି ଆଖଡ଼ା ଏବଂ ରାମଲାଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଥିଲେ ଏହା ବିରୁଦ୍ଧରେ 14ଟି ଆବେଦନ ସୁପ୍ରିମକୋର୍ଟରେ କରାଯାଇଛି ଗତବର୍ଷ ଅକ୍ଟୋବର 29 ତାରିଖରେ ଏହି ମାମଲା ସୁପ୍ରିମକୋର୍ଟକୁ ଆସିଥିଲା ତେବେ ପ୍ରଧାନ ବିଚାରପତି ଏହି ମାମଲାକୁ ଜାନୁଆରୀ ମାସକୁ ଘୁଞ୍ଚାଇ ଦେଇଥିଲେ ହିତାଧିକାରୀଙ୍କୁ ତୁରନ୍ତ ଖାଉଟି କାର୍ଡ ପ୍ରଦାନ ଦାବିରେ ଆଜି ବଲାଙ୍ଗୀର ଜିଲ୍ଲାର ସେଦେଇପାଲି ଚାଟିଆପାଲି ଗଦେଇରଳ ପ୍ରଥରଝେପା ତଥା ବଲାଙ୍ଗୀର ମ୍ୟୁନିସିପାଲିଟିର ଲାଲଟିକ୍ରା ଶାନ୍ତିପଡ଼ାର ଶତାଧିକ ହିତାଧିକାରୀ ଆଜି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ବହୁ ନୂଆ କାର୍ଡ ବଣ୍ଟନରେ ଅନିୟମିତତା ଦେଖାଦେଇଥିବା ବେଳେ ତାର ତଦନ୍ତ କରି ଯୋଗ୍ୟ ବ୍ୟକ୍ତି ଗରିବଙ୍କୁ ନୂଆ କାର୍ଡ ବଣ୍ଟନ କରିବା ପାଇଁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି
ରସନ କାର୍ଡ ଅଛି ଆଗେ 35 କେଜି ଚାଉଳ ନେବାର ମୋର ସ୍ୱାମୀର ହାତ ନେଇନୁ ସେମାନେ କରି ନେଇ ପାରେ କି ଘର ଗୋଟେ ବି ନେଇ ହେବା ଘର ଗୋଟେ ବି ନେଇ ହେବା ଇନକେ କାଇଁ ଇଚ୍ଛୁତି ଘର ଲାଗି ଆସୁ 35 କେଜି ଚାଉଳ ଲାଗି ଆସୁ ଚାଉଳ 25 କେଜି ପାସୁ ଚାଉଳ ଦାମ ନେବେ ଆମର ଖାଲି ଖାଟି ଦେବେ ବିଲକୁଲ ନେଇ ପାବା ବିଲକୁଲ ନେଇ ପାବା ଏଥର ସର୍ଭେ ହେଇଥିଲା କି ନାଇଁ ତୁମର ସର୍ଭେ ଆମର ଘରକେ ନେଇ ଯାଇ ସର୍ଭେ କରି ନେଇ କରି ନେଇ ଯାଇ ଇଏ ହ୍ୟାଣ୍ଡିକ୍ୟାପ୍ ଭତ୍ତା ଭତ୍ତା ମିଳୁଛେ ହଁ ଭତ୍ତା ଦାମେ ଚଲୁଛ ଏଟା ଚାଉଳ ନେଇ ପାବା ଚାଉଳ ନେଇ ପାବା ଆଜି ଆମେ ବଲାଙ୍ଗୀର ବିଡ଼ିଓ ବ୍ଲକ ନମ୍ବର ୱାନ୍ ବିଡ଼ିଓ କାର୍ଯ୍ୟାଳୟରେ ଆମେ ଆଜି ରେସନ କାର୍ଡ ଯେମାନେ ନୂଆ ରେସନ କାର୍ଡର ବାଦ ପଡ଼ିଥିବା ଲୋକଙ୍କର ଯେମାନେ ଅଯୋଗ୍ୟ ଲୋକଙ୍କୁ ରେସନ କାର୍ଡ ମିଳିଛି କିନ୍ତୁ ଗରିବ ସେ ଗରିବ ଲୋକମାନଙ୍କୁ ଯେ ସେ ସଦେଇପାଲି ପଥରଚେପା ଛୋଟିଆପାଲି ଚମାରଟିକ୍ରା ଗନ୍ଦ୍ରେଲ ବିଷ୍ଣୁମୁଣ୍ଡା ଖଲିଆପାଲି ଲାଲଟିକ୍ରା ଏଇ ଯୋଗୁଁ ଯେମାନେ ଗରିବ ସେ ଗରିବ ସ୍ୱାଧୀନନଗର ତାପରେ ଏଇମାନଙ୍କର ଜାଗାରୁ ଏପର୍ଯ୍ୟନ୍ତ ରେସନ କାର୍ଡ ସେ ଜାଗାରେ ଲଟକିପାଲି ରେସନ କାର୍ଡ ମାନେ ବାଦ ପଡ଼ିଛି 50% ଲୋକ ବାଦ ନୂଆ ରେସନ କାର୍ଡରୁ ବାଦ ପଡ଼ିଯାଇଛନ୍ତି ସର୍ଭେ କଲୁ ତାପରେ ଆମେ 11-12 ଆମେ ଆମର ଆଦିବାସୀ ଅଧିକାର ମହାସଂଘ ବିରେଜର ସିନ୍ଧିଆ ପାର୍ଟି ତରଫରୁ ଆଉ ଆମେ ଲେଖିକରି ଦେଲୁ ଅସହାୟ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଭତ୍ତା ପ୍ରଦାନ କରୁଛନ୍ତି ତେବେ ସେହି ଯୋଜନାରେ ଖର୍ଚ୍ଚ ହେଉଥିବା କୋଟି କୋଟି ଟଙ୍କା ପ୍ରକୃତ ହିତାଧିକାରୀ ଭତ୍ତା ଖଣ୍ଡେ ନ ପାଇ ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବିଜମରା ଗ୍ରାମରେ ପିଲାଦିନୁ ମୁକ ପାଲଟିଥିବା ଭୂପେଶ କୁମାର ମାଝି ବିକଳାଙ୍ଗ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି ସେ ଭତ୍ତା ଖଣ୍ଡିକ ପାଇଁ ପଞ୍ଚାୟତ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଆବେଦନ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ମୁକ ପାଲଟିଥିବା ଭୂପେଶଙ୍କ ବାପା ଅତି ନେହୁରା ହୋଇ ଜଣାଇଛନ୍ତି ମୁଁ ମୋର ପିଲା ଲାଗି ଆଜିକି 5 ବର୍ଷ ହେଲା ମୁଁ ତାହେଲେ ଲାଗୁଛେ କେନେ ତାର ସୁବିଧା ଦେଖିଲା ବେଳେ ପିଲା କ'ଣ ହେଇଛି ପିଲା କନ୍ଦାଟା କଥା କହି ନପାରିବା ତାପରେ ସେ ତାର ଲାଗି 5 ବର୍ଷ ହେଲା ମୁଁ କହୁଛେ ଆଉ କେନେ ବି ତାର ସୁବିଧା ନେଇପାରିବ ମୋତେ କନ୍ଦା କହିଲେ ଆମକୁ ଆଗ ସରକାର ସୁବିଧା ବୋଲି କହୁଛି କେବେ ବି ତାର ସୁବିଧା ନେଇପାରେ ଦିଦି ତାର ଲାଗି ଯେତେ ଏଇଟା କରି ତ ସାରିଲି ନା ଲାଷ୍ଟକେ ବିଡ଼ିଓ ଅଫିସ୍ ନେ ବି ଗ୍ରିଭେନ୍ସ ଷ୍ଟେଟମେଣ୍ଟ ବି ଦେଲି ଯେ ସେଠା ନେବି ସେଟା ସେ ଫେରି ଆସେ ଏବେ ଶୁଣିଲି ଯେ 2 ବର୍ଷ ତଳେ ଶୁଣିଲି ଏ ବର୍ଷେ ପରେ ଶୁଣିଲି ଯେ ଏବେ ଯେ ତାର ସାର୍ଟିଫିକେଟ୍ଟା ଡ୍ୟାଡ଼ ହେଇଗଲା ରିନୁଆଲ୍ କରନ୍ତୁ କେନେ ରିନୁଆଲ୍ କରିବେ ସେ ବି ବିରକ୍ତ ହେଇନ ଯିବା ଲାଗି ତାର ଲାଗି ରିନୁଆଲ୍ କରି ନେଇପାରିବ କି ମୁଇଁ ବି ତାହେଲେ ନେଇ ଲାଗ୍ବାର ନା ଠିକ୍ ଅଛି ମୁଇଁ ମାସେ ଭିତରେ ତାର ଯେମିତି ବି ଚେଷ୍ଟା କରିକି ସେ ବିକଳାଙ୍ଗର ଭତ୍ତାଟା କରିଦେବି କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ବମକ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି କଳାହାଣ୍ଡି ଉତ୍ସବ ଘୁମରା 2019 ଆଜି ସକାଳ 9:00 ବମକ ଗ୍ରାମ ପଞ୍ଚାୟତର ସରପଞ୍ଚ ପିଓ ଜିଆରଏସ୍ ୱାର୍ଡ ସଭ୍ୟ ଯୋଗଦେଇ ପ୍ରଥମେ ବମକ ଗ୍ରାମ ଧରଣୀ ପୀଠରୁ ମଶାଲ ଯାତ୍ରା ଆରମ୍ଭ କରି ଗାଁ ପରିକ୍ରମା କରିବା ପରେ ଶେଷରେ ପଞ୍ଚାୟତ କାର୍ଯ୍ୟାଳୟରେ ମଶାଲ ସ୍ଥାପିତ କରି ବିଭିନ୍ନ କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ ଏହି ଅବସରରେ କଳାହାଣ୍ଡି ଲୋକ ସଂସ୍କୃତି ସହ ଯୋଡ଼ି ହୋଇ ରହିଥିବା ଦଣ୍ଡ ନୃତ୍ୟ ସଂକୀର୍ତ୍ତନ ଘୁଡ଼ୁକା ଗୁମରା ସମ୍ବଲପୁରୀ ପ୍ରଭୃତି ନୃତ୍ୟ ପରିବେଷଣ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜନ ହୋଇଥିଲା ବକ୍ତୃତା ଗୀତ ଚିତ୍ରାଙ୍କନ ରଚନା ସାଧାରଣ ଜ୍ଞାନ ପ୍ରତିଯୋଗିତା ଓ ଜନସାଧାରଣଙ୍କୁ ନେଇ ଆୟୋଜନ ହୋଇଥିଲା ଝୋଟି ମୃଜ ସଙ୍ଗୀତ ହୁଳହୁଳି ଆଦି ପ୍ରତିଯୋଗିତା ପରିଶେଷରେ ସମସ୍ତ କୃତି ଛାତ୍ରଛାତ୍ରୀ ତଥା ବ୍ୟକ୍ତିବିଶେଷଙ୍କୁ ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ରୋମାନା ଜାଫ୍ରି ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିକାଶ ପାତ୍ରଙ୍କ ଦ୍ୱାରା ସମ୍ମାନିତ କରାଯାଇ ସଭାସଂ କରାଯାଇଥିଲା ଆଜି ଆମେ ସବୁ ଇଭେଣ୍ଟ ନେଇକିରି କରିଥିଲୁ ଘୁମରା ତାପରେ ଦଣ୍ଡ କୀର୍ତ୍ତନ ସବୁ କରିକିରି କରାହେଇଥିଲା ଆଉ ପାଖରେ ସମସ୍ତେ ଆମକୁ ସହଯୋଗ କରିଥିଲେ ସବୁ ପଞ୍ଚାୟତ ଷ୍ଟାଫ୍ ସମସ୍ତେ ସହଯୋଗ କରିଥିଲେ ଏଇଟା ଯାହା ବି ଆମର କଳାହାଣ୍ଡିର ଯାହା ବି କଳା ଅଛି ସଂସ୍କୃତି ଅଛି ସେଇଟାକୁ ବଞ୍ଚାଇ ରଖିବା ପାଇଁ ଉତ୍ସବଟା ଆଜି ଆୟୋଜିତ କରାଯାଇଛି ଆଉ ବାକି ଯେଉଁ ବି ଛୁଆମାନେ ଅଛନ୍ତି ତାଙ୍କର ଯାହା କଳା ଅଛି ତାଙ୍କର ଯାହା ମାନେ ଯାହା ବି ତାଙ୍କର ଭଲ ଆଚିଭମେଣ୍ଟସ୍ ଅଛି ସେଇଟାକୁ ସେଠି ଆମେ ଲୋକଲୋଚନକୁ ଆଣିବାକୁ ଚାହୁଁଛୁ ଯାହା ବି ତାଙ୍କର ପ୍ରତିଭା ଅଛି ସେମାନେ ସେଇଟା ଯେମିତି ଦେଖାଇ ପାରିବେ ସେଇଥିପାଇଁ ଏଇଟା ପ୍ରତି ଜିପିରେ ବି ଅର୍ଗାନାଇଜ୍ କରାହେଉଛି ଆଉ 7 ତାରିଖକୁ ଆମେ ବ୍ଲକ୍ ଲେଭେଲ୍ରେ ବି ଗୋଟେ କଳାହାଣ୍ଡି ଉତ୍ସବ ଅର୍ଗାନାଇଜ୍ କରୁ କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ଯୋଡ଼ା ଟାଟା ସ୍କୁଲ ନିକଟରେ ସଡ଼କ ଦୁର୍ଘଟଣା ହୋଇଛି ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ ରଣାସକାଳରୁ ପଳାସଙ୍ଗକୁ ଚଞ୍ଜ କରୁଥିବା ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ସ୍କୁଲ ନିକଟରେ ଆଜି ସକାଳ 8:00 ସମୟରେ ସ୍କୁଲ ବସ୍ ଦୁର୍ଘଟଣା ହୋଇଥିବା ଦେଖିବାକୁ ମିଳିଥିଲା ସୂଚନା ମୁତାବକ ବସ୍ଟି ଆଜି ସକାଳେ ବିଳେଇପଦା ଟାଟା ସ୍ପଞ୍ଜରୁ ବାହାରି ଛାତ୍ରଛାତ୍ରୀଙ୍କୁ ଧରି ଯୋଡ଼ା ସ୍କୁଲ ଅଭିମୁଖେ ଯାତ୍ରା କରିଥିଲା ଆଉ ମାତ୍ର 2 ମିନିଟ୍ ପରେ ବସ୍ଟି ଗନ୍ତବ୍ୟସ୍ଥଳରେ ପହଞ୍ଚିଥାନ୍ତା ହେଲେ ଡ୍ରାଇଭରର ଅସାବଧାନତା ଯୋଗୁଁ ଏକ ପରିବା ବୋଝେଇ ପିକ ପଛରେ ବସ୍ଟି ଧକ୍କା ଦେଇଥିଲା ଯାହାଫଳରେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଥିଲେ ଛାତ୍ରଛାତ୍ରୀମାନେ ଦୁର୍ଘଟଣାସ୍ଥଳରେ ପୋଲିସ ଏବଂ ଅଭିଭାବକମାନେ ପହଞ୍ଚିବା ପୂର୍ବରୁ ଡ୍ରାଇଭର ହେଲ୍ପର ଗାଡ଼ି ଛାଡ଼ି ଫେରାର ହୋଇଯାଇଛନ୍ତି ଯାହା କେବେ ବି ବଦଳି ପାରେନି ତାହା ସତ୍ୟ ଅଟେ ବରଗଛର ଚେରକୁ କାଟି ଫୁଲଖଣ୍ଡରେ ଲଗାଇବା ଦ୍ୱାରା ଏହି ବିଶାଳକାୟ ବୃକ୍ଷର ଅଭିବୃଦ୍ଧି ଘଟିନଥାଏ
ତେଣୁ ମାତାପିତା ଏବଂ ଶିକ୍ଷକମାନେ ପିଲାମାନଙ୍କର ଚେରକୁ କାଟିବା ଉଚିତ ନୁହେଁ। ସୂର୍ଯ୍ୟ ଭଳି ଆଲୋକ ପ୍ରଦାନ ନିମନ୍ତେ ନିଜକୁ ଜଳିବାକୁ ପଡ଼ିବ। ପିଣ୍ଡ ବ୍ରହ୍ମାଣ୍ଡ ଉକ୍ତି ଅନୁସାରେ ନିଜ ମଧ୍ୟରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସ୍ଥିତି ଅନୁଭବ ହୋଇପାରେ। ବଲଗଡ଼ ବାମନ ଉଚ୍ଚ ବିଦ୍ୟାଳୟର 75 ବର୍ଷ ବୃତ୍ତି ଅବସରରେ ପ୍ଲାଟିନମ୍ ଜୁବୁଲି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୁରୁବାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଶ୍ରୀମଦ୍ ଭାଗବତ ଗୀତାରୁ ଅନ୍ୱିତ କେତେକ ସାରଗର୍ଭକ ବକ୍ତବ୍ୟ ଓ ନୀତିଯୁକ୍ତ ଉପଦେଶ ପ୍ରଦାନ କରିଥିଲେ। ଉତ୍ସବର ଉଦ୍ଘାଟନୀ ଅବସରରେ ରାଜ୍ୟପାଳ ବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ବାମନ ମହାପାତ୍ର ଏବଂ ପ୍ରଧାନ ଶିକ୍ଷକ ସ୍ୱର୍ଗତ ଆନନ୍ଦ ରଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନ ପ୍ରତାପୁର ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ଡକାୟତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ବୁଧବାର ବିଳମ୍ବିତ ରାତିରେ 3 ଜଣ ଡକାୟତ ବ୍ୟାଙ୍କ ପଛରେ ଥିବା ପଞ୍ଚାୟତ କାର୍ଯ୍ୟାଳୟରେ ରାତି ଜଗାଳିକୁ ବନ୍ଧୁକ ଦେଖାଇ ବାନ୍ଧି ପକାଇଥିଲେ। ଏହାପରେ ବ୍ୟାଙ୍କ ପଛପଟେ ଝରକା ଭାଙ୍ଗି ଭିତରକୁ ପଶି ଡକାୟତ କରିଥିବା ମଧ୍ୟ ଜଣାପଡ଼ିଛି। ତେବେ ଡକାୟତମାନେ ହିନ୍ଦୀ ଭାଷାରେ କଥା ହେଉଥିବା ଜଗାଳି ପ୍ରକାଶ କରିଥିବା ବେଳେ ସେମାନେ ଯିବା ପରେ ଜଗାଳି ମୁହଁରେ ଲାଗିଥିବା ସେଲୋଟେପ୍କୁ ଲୁହାଖଟ ଦଣ୍ଡାରେ ଘଷି ଛିଡ଼ାଇ ପାଟି କରିଥିବାରୁ ଏହି ଖବର ପ୍ରଘଟ ହୋଇଥିଲା। ଖବର ପାଇବା ପରେ ପୋଲିସ ସନ୍ଧାନୀ କୁକୁର ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାତିରେ ବାରମ୍ବାର ବିଦ୍ୟୁତ୍ କାଟ ଚାଲିଥିବା ଯୋଗୁଁ ଡକାୟତ ହୋଇଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ ବଡ଼ସାହି ବାରିପଦା ରାସ୍ତା ଅବରୋଧ କରିଛନ୍ତି। କେବଳ ବଡ଼ସାହି ବ୍ଲକ୍ ନୁହେଁ, ବରଂ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଥାନା ଏବେ ହୁଗୁଳା ଭାବେ ଚାଲିଥିବା ହେତୁ ଏପରି ଡକାୟତ କରିବାକୁ ସାହସ କରୁଛନ୍ତି ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲା ବୋର୍ଡେନ୍ ବ୍ଲକ ପଲସାପଦା ପଞ୍ଚାୟତ କାଡ଼ପଦାଠାରେ ବିଜୁ ଜନତା ଦଳରେ କ'ଣ କ'ଣ ସୁବିଧା ଅଛି ତାହା ଘୁମରା ସାହାଯ୍ୟରେ ଗ୍ରାମବାସୀଙ୍କୁ ବୁଝାଇଥିଲେ ବିଜୁ ଯୁବବାହିନୀ। ଏଥିରେ ବିଜେଡ଼ିର ଶ୍ୟାମସୁନ୍ଦର ବେହେରା ଓ ନିମାଇ ଚରଣ ବେହେରା ମଧ୍ୟ ଉପସ୍ଥିତ ଥିଲେ। ଅପଡେଟ୍ 3 ନ୍ୟୁଜ୍ରେ ସମୟ ଏବେ ବ୍ରେକ୍ର।